ନିଜ ଟିମ୍ର ନବକଳେବର କରିପାରନ୍ତି ନବୀନ। ପୁନର୍ବିନ୍ୟାସ ପାଇଁ ଚାଲିଲାଣି ଜୋରଦାର ପ୍ରସ୍ତୁତି। ଅଗଷ୍ଟ ପ୍ରଥମ ସପ୍ତାହ ମଧ୍ୟରେ ପ୍ରଶାସନିକ ସ୍ତରଠାରୁ ନେଇ ମନ୍ତ୍ରୀ ପରିଷଦ ଓ ସାଂଗଠନିକ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳବଦଳ। କୋଭିଡ୍ ପରିଚାଳନା ଓ ରଥଯାତ୍ରା ପ୍ରସଙ୍ଗରେ ସରକାର ବ୍ୟାକ୍ଫୁଟ୍କୁ ଯାଇଥିବାରୁ କିଛି ମନ୍ତ୍ରୀଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବର୍ଷକର ରିପୋର୍ଟ କାର୍ଡକୁ ଆଧାର କରି ନବୀନ ନୂଆ ଟିମ୍ ଚୟନ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ବ୍ୟକ୍ତିଗତ କାରଣ ପାଇଁ ବିବାଦ ହେଉ କିମ୍ବା ଖରାପ ପ୍ରଦର୍ଶନ କରିଥିବା ନେତାଙ୍କୁ ବାଦ ଦେଇ କାର୍ଯ୍ୟଦକ୍ଷତା ଆଧାରରେ ନେତାଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ନବୀନ। ନଜର ପକାନ୍ତୁ ମନ୍ତ୍ରୀ ପରିଷଦରୁ ନେଇ ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ କିଏ କାହିଁକି ହଟିବେ ଏବଂ ତାଙ୍କ ଜାଗା କିଏ ନେବ। ଏକ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବିଭାଗ ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି। କୋଭିଡ୍ କେଳେଙ୍କାରୀ ଓ ମୁକାବିଲାରେ ବିବାଦ ଘେରରେ ଅଛନ୍ତି ନବ। ଦୁଇ, ଆଇନ ବିଭାଗରୁ ହଟିପାରନ୍ତି ମନ୍ତ୍ରୀ ପ୍ରତାପ ଜେନା। ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ରରେ ମନ୍ତ୍ରୀ ଓ ବିଭାଗକୁ ନେଇ ପ୍ରଶ୍ନ ଉଠିଛି। ସରକାର ନିଜର ଭାବମୂର୍ତ୍ତି ରକ୍ଷା ପାଇଁ ପ୍ରତାପଙ୍କୁ ହଟାଇ ପାରନ୍ତି। ତିନି, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ନବୀନଙ୍କ ଟିମ୍ରୁ ଡ୍ରପ୍ ହୋଇପାରନ୍ତି, କାରଣ ବିନା ଦାୟିତ୍ୱରେ ରଥଯାତ୍ରା ଦିନ ତୁଷାର ପୁରୀ ଯିବା ନେଇ ନବୀନ ଖପା ହୋଇଥିବା ଚର୍ଚ୍ଚା ହେଉଛି। ତାଙ୍କ ସ୍ଥାନରେ ମନ୍ତ୍ରୀ ହୋଇପାରନ୍ତି ଅତନୁ ସବ୍ୟସାଚୀ ନାୟକ। ଚାରି, ମନ୍ତ୍ରୀ ଟୁକୁନି ସାହୁ ମନ୍ତ୍ରୀ ପଦରୁ ହଟାଇ ରାଜ୍ୟ ମହିଳା ସଭାନେତ୍ରୀ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଛି ଏବଂ ତାଙ୍କ ସ୍ଥାନ ନେଇପାରନ୍ତି ପ୍ରମିଳା ମଲ୍ଲିକ, ରୀତା ସାହୁ କିମ୍ବା ଲତିକା ପ୍ରଧାନ। ପାଞ୍ଚ, ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ମନ୍ତ୍ରୀ ପରିଷଦରୁ ହଟାଇ ପ୍ରଶାନ୍ତ ମୁଦୁଲିଙ୍କୁ ତାଙ୍କ ଜାଗାରେ ନେଇପାରନ୍ତି ନବୀନ, କାରଣ ଆଗକୁ ରହିଛି ତିର୍ତ୍ତୋଲ ଉପନିର୍ବାଚନ। ଛଅ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମନ୍ତ୍ରୀ ପଦରୁ ହଟାଇ ବାଲେଶ୍ୱରରୁ ହେଭିୱେଟ୍ ନେତାଙ୍କୁ ନିଆଯିବା ନେଇ ଚର୍ଚ୍ଚା ବି ହେଉଛି, କାରଣ ବାଲେଶ୍ୱର ଉପନିର୍ବାଚନ ଲାଗି ରଣନୀତି ସହିତ ମନ୍ତ୍ରୀଙ୍କ ଖରାପ ପ୍ରଦର୍ଶନ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ତେବେ ସବୁକିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ ବୋଲି କହିଛନ୍ତି ଦଳୀୟ ନେତା। ମନ୍ତ୍ରିମଣ୍ଡଳ କ'ଣ ହବ କ'ଣ ସେଟା ହେଲା ମୁଖ୍ୟମନ୍ତ୍ରୀ ଇଚ୍ଛା କରିବା ସେଥିରେ କାହାର କିଛି ଏ କଥା ମାନବର ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଅନେକ କେହି ଜାଣିନଥିବେ। ମାନବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପରିଚାଳନା କରିବା ପାଇଁ ପ୍ରଶାସନ ପରିଚାଳନା କରିବା ପାଇଁ ଯାହା ଆବଶ୍ୟକ ମନେ କରିବେ ମାନବର ମୁଖ୍ୟମନ୍ତ୍ରୀ ସେ କଥା କରିବେ। ତେବେ ଏହାରି ଭିତରେ ସୁବାସ ଚୌହାନଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନଳିନୀ ପ୍ରଧାନଙ୍କୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ଥାନରେ ଅମର ଶତପଥୀଙ୍କୁ ନିଆଯିବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିଭଳି ପ୍ରଶାସନିକ ସ୍ତରରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳ ନଭେମ୍ବରରେ ଶେଷ ହେବାକୁ ଯାଉଥିବାରୁ ତାଙ୍କ ପରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ସେମିତି କୃଷି ବିଭାଗ ସଚିବ ସୌରଭ ଗର୍ଗ, ପୂର୍ତ୍ତ ବିଭାଗ ସଚିବ କିଶନ କୁମାର, ପଞ୍ଚାୟତିରାଜ ସଚିବ ଦେଓରଞ୍ଜନ ସିଂହ, ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥି ବାତନାନଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବା ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ଆଦିତ୍ୟଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଟଟେନ୍।